ଏବଂ ଏ ଆଖିରୁ ଲୁହ ଶୁଖିଯାଉ। ନିଶ୍ଚିନ୍ତ ଭାବରେ ଯେମିତି ଆମେ କଥା ହେଉଥିଲେ ଯେ ଭକ୍ତଙ୍କର ପ୍ରତିକ୍ରିୟା ନିହାତି ପକ୍ଷରେ ସବୁବେଳେ ସୁନ୍ଦର ଥାଏ, ସୁନ୍ଦର ସେ ଅନୁଭବ ଭିତରେ ଆମେ ମଧ୍ୟ ଆମେ ସମସ୍ତେ ପ୍ରାୟ ସେଇ ଚିନ୍ତା କରିଥାଏ। ସମସ୍ତଙ୍କ ଜୀବନରେ ଏମିତି କିଛି ନା କିଛି ଘଟିଥାଏ। ଥରେ ଡୋରି ଲଗାଇ ଶରଧାରେ ମନ ବଳିଛିର ଧନ ଶ୍ରୀକ୍ଷେତ୍ରକୁ ଯିବା ପାଇଁ କାଳିଆ ନେ ମୋତେ ଥରେ ଡୋରି ଲଗାଇ ଗରୁଡ଼ ପଛରେ ଚାହିଁ ରହିଥିବି ଦେଖିବି କଳାଶ୍ରୀ ମୁଖ କାଳିଆରେ ଦେଖିବି କଳାଶ୍ରୀ ମୁଖ ଆନନ୍ଦ ବଜାର ତୋ ମହାପ୍ରସାଦ ଖାଇବି ଆନନ୍ଦେ ଯାଇ କାଳିଆରେ ଖାଇବି ଆନନ୍ଦେ ଯାଇ ଆନନ୍ଦ ବଜାର ତୋ ମହାପ୍ରସାଦ ଆନନ୍ଦ ଖାଇବି ଯାଇ କାଳିଆରେ ଆନନ୍ଦ ଖାଇବି ଯାଇ। ଆଜ୍ଞା ଭାବ ବିହଳିତ ହେଇଯାଉଛି ଆଉ ପ୍ରଭୁଙ୍କର। ଧନ୍ୟବାଦ ଅର୍ଗସ୍ ନ୍ୟୁଜ୍ ତରଫରୁ ଆପଣଙ୍କୁ।